ନମସ୍କାର। ଆସନ୍ତା ରଜ ପାଇଁ ମୁଁ ପୁରଦିଆ ଚକୁଳି ପିଠାର ରେସିପି ଆଣିଛି। ଏହି ଚକୁଳି ପିଠା ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ପିଠା ଅଟେ ଆଉ ଓଡ଼ିଆ ଘରେ ଅତି ଆଗ୍ରହରେ ଏହି ପିଠା ପ୍ରସ୍ତୁତ କରାଯାଇଥାଏ। ଚକୁଳି ପିଠା ପାଇଁ କିଭଳି ପୂର୍ବରୁ ପ୍ରସ୍ତୁତି କରାଯାଏ, ସବୁ ଓଡ଼ିଆମାନଙ୍କୁ ଜଣା। ସେଥିପାଇଁ ମୁଁ ଏଠାରେ ଗୋଟେ ଛୋଟ ଗ୍ଲାସ୍ ମାପରେ 4 ଗ୍ଲାସ୍ ଅରୁଆ ଚାଉଳ ଭିଜାଇକି ରଖିଛି। ପାଖାପାଖି 4ରୁ 5 ଘଣ୍ଟା ଭିଜେଇ ସାରିଲେଣି। ସେଇ ଗ୍ଲାସ୍ର ମାପରେ ଚାଉଳର ଅଧା, 2 ଗ୍ଲାସ୍ ଏଠାରେ ଚୋପା ଲଗା ବିରିକୁ ଭିଜାଇକି ରଖିଛି। ପ୍ରଥମେ ଚୋପା ଲଗା ବିରିକୁ ଧୋଇକି ପରିଷ୍କାର କରିନେବି। ଭିଜେଇକି ରଖିଥିବା ଅରୁଆ ଚାଉଳ ଓ ବିରିକୁ ବାଟି ଦେଲା ପରେ ମୁଁ ଆଣ ପାଗିବା ପାଇଁ 3-4 ଘଣ୍ଟା ରଖିଥିଲି। ଆଣ ପାଗିଗଲାଣି ଭଲ ଭାବରେ। ଏହିଭଳି ଭାବରେ ଆଣ ମୁଁ ରଖିଛି। ବେଶୀ ପାଣିଆ କରିନି କି ଅତି ଗାଢ଼ା ମଧ୍ୟ କରିନି। ପୁର ଦିଆ ଚକୁଳି ଯେହେତୁ କରିବି, ପୁର ପାଇଁ ମୁଁ 2 ଗିନା ନଡ଼ିଆ କୋରା ରଖିଛି ଏବଂ ତା ସହିତ ଗୋଟିଏ ଗିନା ଗୁଡ଼, ଆଉ ଗୋଟିଏ ଗିନା ଛେନା ଏବଂ ଚାରୋଟି ଗୁଜୁରାତିକୁ ଛେଚିକି ଏଭଳି ରଖିଛି। ପ୍ରଥମେ ପୁର ପ୍ରସ୍ତୁତି କରିନେବି। ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଏକ ପ୍ୟାନ୍ ବସାଇ 2 ଗିନା ଯେଉଁ ନଡ଼ିଆ କୋରା ରଖିଥିଲି, ପ୍ରଥମେ ପକାଇ ଦେଉଛି। ନଡ଼ିଆ କୋରା ପକାଇ ଦେଲା ପରେ ଗୋଟେ ଗିନା ଗୁଡ଼ ରଖିଥିଲି, ତାକୁ ମିଶାଇ ଦେବି। ତାପରେ ଛେନା ଓ ଗୁଜୁରାତି ପକାଇବି। ଏହି ପୁରରେ ଆପଣ ଚାହିଁଲେ ଗୋଲମରିଚର ଗୁଣ୍ଡ ମଧ୍ୟ ପକାଇ ପାରନ୍ତି, କିନ୍ତୁ ମୁଁ ଆଜି ଗୋଲମରିଚ ଗୁଣ୍ଡ ପକାଇ ନାହିଁ। କେବଳ ଗୁଜୁରାତି ଚାରୋଟି ଛେଚିକି ରଖିଛି, ପକାଇବି। ଏବେ ଗୁଡ଼ ପକାଇ ଦେଲା ପରେ ନଡ଼ିଆ ଗୁଡ଼କୁ ପ୍ରଥମେ ଟିକେ ଭଲ ଭାବରେ ମିଶାଇବି। ଗୁଡ଼କୁ ମିଳେଇ ଯିବା ପର୍ଯ୍ୟନ୍ତ ନଡ଼ିଆ ଗୁଡ଼କୁ ଏକାଠି ଟିକେ ହାଲକା ଭାଜି ନେଲି। ତାପରେ ଛେନା ମିଶାଇଲି ଏବଂ ଗୁଜୁରାତି ମିଶାଇଲି। ପୁର ପ୍ରସ୍ତୁତ ହୋଇଯିବା ପରେ ଥଣ୍ଡା କରିବାକୁ ସାଇଡ଼ରେ ରଖି ପିଠା ପାଇଁ ତାୱା ବସାଇଲି। ତାୱା ତାତି ଯିବା ପରେ ଟିକେ ତେଲ ଦେଇ ଟିସୁ ପେପରରେ ପ୍ରଥମେ ପୋଛି ନେଲି। ତାପରେ ତାୱା ଉପରେ ଏବେ ଆଣ ଦେଇଦେବି। ମୁଁ ଅତି ମୋଟା କିମ୍ବା ଅତି ପତଳା ପିଠା କରିନି। ଏଇଭଳି ଭାବରେ ଆଣ ଦେଇ ମୁଁ ଚକୁଳି ପିଠା ଯେଭଳି କରାଯାଏ, ସେଭଳି ବୁଲେଇ ନେଉଛି ଆଣକୁ। ଯେହେତୁ ପୁର ଦିଆ ଚକୁଳି କରୁଛି, ଆଣକୁ ଏଭଳି ଟିକେ ପିଠା ଭଳି ଗୋଲ ସେପ୍ ଦେଇଦେଲା ପରେ ଚକୁଳି ପିଠା ଭଳି ଯେଉଁ ପୁର ରଖିଥିଲି ସାଇଡ଼ରେ ଭାଜିକି, ତାକୁ ଦେଇଦେଉଛି। ଏବେ ମୁଁ ଏହି ପୁର ଦିଆ ଚକୁଳିକୁ ମୁଁ ତିନି ପ୍ରକାରରେ କରିକି ଆପଣଙ୍କୁ ଦେଖେଇବି। ସେମ୍ ପିଠା, ପୁର ଦିଆ ଚକୁଳି, କେବଳ ଟିକେ ତାକୁ ମୋଡ଼ିଫାଏ କରିଛି। ଏଇ ପିଠାକୁ ମୁଁ ଲେଉଟେଇବି ନାହିଁ, ଘୋଡ଼େଇକି କରିବି। ପ୍ରଥମେ ପୁର ଦେଇଦେଲି ଉପରେ। ପିଠାର ଉପରେ ଭଲ ଭାବରେ ପୁର ଦେଇଦେଲା ପରେ ମୁଁ କିଛି ସମୟ ଘୋଡ଼ାଇ ଦେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ହାଇ ଫ୍ଲେମ୍ରେ ରଖିଲେ ଚକୁଳି ପିଠା ବି ଭଲ ହୋଇନଥାଏ। କିଛି ସମୟ ପରେ ଘୋଡ଼ଣୀ କାଢ଼ିକି ଚେକ୍ କରିକି ଦେଖିଲି, ଅଳ୍ପ ସମୟରେ ଉପର ପିଠା ଭଲ ଭାବରେ ହେଇଯାଇଛି। ମୁଁ ଯେହେତୁ ୟାକୁ ଲେଉଟେଇବି ନାହିଁ, ଏଇ ଅବସ୍ଥାରେ ହିଁ ପ୍ଲେଟ୍କୁ କାଢ଼ି ନେବି। ସେହି ପୁରଦିଆ ଚକୁଳି ପିଠା ଆଉ ଗୋଟିଏ ପ୍ରକାର କରିକି ଏଠାରେ ଦେଖାଉଛି। ତାୱା ତାତି ଯିବା ପରେ ସେଇଭଳି ତେଲ ଦେଇକି ଟିକେ ଟିସୁ ପେପରରେ ପ୍ରଥମେ ପୋଛିଦେଲି। ତାପରେ ଯେମିତି ଚକୁଳି ପିଠା କରାଯାଏ, ସେମିତି ଆଣ ଦେଇକି ଗୋଲ ସେପ୍ କରିଦେଲି। ପୁର ଯେମିତି ଉପରେ ଦିଆଯାଏ, ସେଇଭଳି ଭାବରେ ମୁଁ ପୁର ମଧ୍ୟ ଦେଇଦେଉଛି ଉପରେ। ଏହି ଚକୁଳି ପିଠା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପ୍ରସ୍ତୁତ ହୋଇଥାଏ। କିଛି ନୂଆ କଥା ନୁହେଁ। ମୁଁ ବି କିଛି ନୂଆ ଶୈଳୀରେ ପ୍ରସ୍ତୁତ କରୁନାହିଁ। ଆମ ବୋଉ, ଜେଜେମା ସମସ୍ତେ ଏହି ପିଠାକୁ ଆଗରୁ ପ୍ରସ୍ତୁତ କରି ଆସିଛନ୍ତି। ଏବେ ମଧ୍ୟ ଆମେମାନେ ପ୍ରସ୍ତୁତ କରୁଛୁ। ଯେହେତୁ ଆଗକୁ ରଜ ପର୍ବ ଆସୁଛି, ମୁଁ ଏଭଳି ଟିକେ ପିଠା ପ୍ରସ୍ତୁତ କରିକି ଆପଣମାନଙ୍କ ସହିତ ସେୟାର କଲି। ପୁର ପ୍ରଥମେ ଦେଇଦେଲି ଉପରେ। ପୂର୍ବ ପିଠାଟି ସେଭଳି ଭାବରେ ଘୋଡ଼େଇକି କରିଥିଲି, ଲେଉଟେଇ ନଥିଲି। କିନ୍ତୁ ଏ ପିଠାରେ ପୁର ଉପରେ ମୁଁ ଆଉ ଆଣ ବୁଲାଇ ଦେଉଛି, ଯେଭଳି ପୁରଟା ଭିତରେ ରହିଯିବ ଆଉ ବାହାରକୁ ବାହାରିବ ନାହିଁ। ଏ ପିଠାକୁ ଲେଉଟେଇକି ସେକି ନେବି। ଦୁଇ ପଟ ଯାକ ଭଲ ଭାବରେ ଟିକେ ଲେଉଟେଇକି ସେକିବି। ଏହି ପିଠାର ଗୋଟିଏ ପଟ ଭଲ ଭାବରେ ହେଇଯିବା ପରେ ମୁଁ ଆର ପଟକୁ ଲେଉଟେଇ ଦେଲି। ଏବେ ଦେଖନ୍ତୁ, ପିଠା କେଡ଼େ ସୁନ୍ଦର ଭାବରେ ସେକି ହେଇଯାଇଛି ଏବଂ ସୁନ୍ଦର ବି ଦେଖାଯାଉଛି। ପୁରଦିଆ ଚକୁଳି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମ ଓଡ଼ିଆ ଘରେ ଓଷା ବାର, ବ୍ରତ, ପର୍ବପର୍ବାଣିରେ ଏହି ପୁରଦିଆ ଚକୁଳି ନିଶ୍ଚିନ୍ତ ପ୍ରସ୍ତୁତ ହୋଇଥାଏ। ଏବେ ମୁଁ ଆରପଟ ସେକି ହେଇଯିବା ପରେ ପ୍ଲେଟ୍କୁ କାଢ଼ି ନେବି। ପୁରଦିଆ ଚକୁଳିର ଦୁଇ ପ୍ରକାର କରିକି ଆପଣମାନଙ୍କୁ ଦେଖାଇଲି। ଏବେ ତୃତୀୟ ପ୍ରକାର କରୁଛି। ସେହିଭଳି ତାୱା ତାତି ଯିବା ପରେ ତେଲ ବ୍ରସିଂ କରିଦେଲା ପରେ ଆଣ ଦେଇଦେଲି, ଚକୁଳି ପିଠା ଭଳି ଗୋଲ ବୁଲେଇ ଦେଲି। ଏବେ ପୁରକୁ ମୁଁ ଗୋଟିଏ ସାଇଡ଼ରେ ଦେବି। ପିଠା ଏମିତି ଗୋଲ ସେପ୍ ହେଇଯିବା ପରେ ଯେଉଁ ପୁର ରଖିଛି, ତାକୁ ପିଠାର ଗୋଟିଏ ସାଇଡ଼ରେ ଦେବି ଏଭଳି ଭାବରେ। ଏହି ଚକୁଳି ପିଠା ସମସ୍ତଙ୍କର ପ୍ରିୟ। କିନ୍ତୁ ସାଧା ଚକୁଳି ଆମେ ବିଭିନ୍ନ ପ୍ରକାର ତରକାରୀ, ଭଜା, ସାଇଡ଼୍ ଡିସ୍ ଲଗେଇକି ଖାଉ। କିନ୍ତୁ ଏଇ ପୁରଦିଆ ଚକୁଳିକୁ ସେମିତି ଖାଇ ହୁଏ, ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଗୋଟିଏ ସାଇଡ଼୍ ଯେହେତୁ ଦେଖନ୍ତୁ, ପୁର ଦେଇଦେଲା ପରେ ଟିକେ ଚେକ୍ କରିକି ଦେଖୁଛି। ଯଦି ଗୋଟେ ପଟ ଭଲ ଭାବରେ ହେଇଗଲାଣି, ସେକି ହେଇଗଲାଣି ତଳ ପଟଟି, ତାପରେ ଲେଉଟେଇବି। ମୁଁ ଟିକେ ଚେକ୍ କଲି, ଲେଉଟେଇ ହେବା ଭଳି ଲାଗିଲା ନାହିଁ। ତାପରେ ଟିକେ ଅପେକ୍ଷା କରିଗଲି। ଏବେ ପ୍ରଥମେ ଚକୁଳି ପିଠାର ସାଇଡ଼୍ ଗୁଡ଼ାକ ଛଡ଼େଇବାକୁ ପଡ଼େ। ସାଇଡ଼୍ ଛଡ଼େଇ ଦେଲା ପରେ ମୁଁ ଯେଉଁ ଭାଗରେ ପୁର ଦେଇଥିଲି, ତା ଉପରକୁ ଆଉ ଗୋଟିଏ ଭାଗ ଯେଉଁ ସାଧା ଥିଲା ଲେଉଟେଇକି ରଖିଦେଲି। ଦେଖନ୍ତୁ, ଇଏ ଯେହେତୁ ଗୋଲ ସେପ୍ ହେଲାନି, କିନ୍ତୁ ଚକୁଳି ପିଠା ତ କୁହାଯିବ। ଏଭଳି ଭାବରେ ଭିତରେ ମଧ୍ୟ ପୁର ରହିଗଲା। ଏଇ ସେପ୍ ମଧ୍ୟ ପିଲାମାନେ ବହୁତ ଭଲ ପାଆନ୍ତି ଖାଇବାକୁ ଦେଖିଲେ ଏଇ ପିଠାକୁ। ସବୁ ଓଡ଼ିଆ ଘରେ ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ପୁରଦିଆ ଚକୁଳି ପିଠା ଆଜି ମୁଁ ଆପଣମାନଙ୍କୁ କରିକି ଦେଖାଇଲି। ପୁରକୁ କିଭଳି ତିନି ପ୍ରକାରରେ ଦେଇକି ଆମେ ଚକୁଳି ପିଠା କରିପାରିବା, ତାହାକୁ ମୁଁ ଦେଖାଇଛି। ଏହା ଅତି ସହଜ, ସବୁ ଓଡ଼ିଆ ଗୃହିଣୀମାନେ ଜାଣନ୍ତି। ତଥାପି କେହି ନୂଆ ଯଦି ଏ ଭିଡ଼ିଓ ଦେଖନ୍ତି, କିଛି ଶିଖିବେ, ସେଥିପାଇଁ ମୁଁ ଆଜି ଭିଡ଼ିଓ ସେୟାର କଲି। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।